ପରଳାକ୍ଷମନ୍ତ୍ରୀ ଏସ୍ସିଏଫ୍ ସୋମରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ମାରାଥନ ଜେରା ଆରମ୍ଭ କରିଛି। ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା ଆରମ୍ଭ ହୋଇଛି। ସେଦିନ 12 ତାରିଖ ରାତିରେ ପ୍ରକୃତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ମେଡିକାଲରେ କରୁଥିଲେ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ଗଜପତିରୁ ଜିତେନ୍ଦ୍ର ବାରିକ, ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, 12 ତାରିଖ ରାତି ହିଁ ସସ୍ପେନ୍ସ, ଯେ ସେଦିନ ରାତିରେ କ'ଣ କରୁଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ତାଙ୍କ ନାଁରେ ଦଫା ଲାଗିଛି, ପରିବାର ଲୋକେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି, ୟାରି ମଧ୍ୟରେ ତମାମ ଅପଡେଟ୍ କ'ଣ? ଦେଖନ୍ତୁ ନିବେଦିତା, ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁଭଳିଆରେ କେସ୍କୁ ତଦନ୍ତ କରୁଛି, ତନତନ କରି ପ୍ରଶ୍ନ ପଚାରୁଛି, ବନ ବିଭାଗର କର୍ମଚାରୀମାନଙ୍କୁ ସେମାନଙ୍କ ପୋଲିସ ଗେଷ୍ଟ ହାଉସ୍କୁ ଡାକି ଜେରା କରୁଛି। ଆମେ ବର୍ତ୍ତମାନ ଅଛୁ ପୋଲିସ ଗେଷ୍ଟ ହାଉସ୍ ସମ୍ମୁଖରେ ଅଛୁ, ଯେ ଆପଣ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ସେଠିକାର ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେଉଁ ଗେଷ୍ଟ ହାଉସ୍ରେ ଡିଏଫ୍ଓଙ୍କୁ ଜେରା ଚାଲିଛି, ବର୍ତ୍ତମାନ ଜେରା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଏବଂ ଡିଏଫ୍ଓଙ୍କୁ ତନତନ କରି ପ୍ରଶ୍ନ ପଚାରୁଛି। ଏହା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଜଗୁଆଳି କଥା କୁହାଯାଉ, 2-2 ଏସ୍ଏଫ୍ଓ ଏବଂ ସେଠାର ମାଳି ଏବଂ ଡିଏଫ୍ଓ ଅଫିସରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେ ସମସ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିଲା। କିନ୍ତୁ ଆଜି ଡିଏଫ୍ଓଙ୍କ ପାଳି ପଡ଼ିଛି, ଯେଉଁ ଯାହା ନାମରେ 302 ପରି ସଙ୍ଗୀନ ଦଫା ଲାଗିଥିଲା, ତାପରେ ମଧ୍ୟ ପୋଲିସ ସେମାନଙ୍କୁ ଚୁପ୍ ବସିଥିଲା। ପୋଲିସ ଜାଣି ଶୁଣି ସେମାନଙ୍କୁ ଚପାଇ ଦେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲା, କାହିଁକିନା ପୋଲିସ ବାବୁଙ୍କ ବଡ଼ବଡ଼ିଆ ବାବୁଙ୍କ ହାତ ଥିଲା, ପ୍ରେସର ଥିଲା, ଯେଉଁଥିପାଇଁ ପୋଲିସ ଏହାକୁ ସଠିକ୍ ଢଙ୍ଗରେ ତଦନ୍ତ କରୁନଥିବା କହି ବାପା ମା' ଅଭିଯୋଗ କରୁଥିଲେ। କିନ୍ତୁ ଗୋଟିଏ କଥା କହିବା, କ୍ରାଇମବ୍ରାଞ୍ଚ ଯେଉଁ ଦିଗରେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରୁଛନ୍ତି, ସେହି ଦିଗ ନେଇ ଯାହା ସ୍ପଷ୍ଟ ହେଉଛି ଯେ କିଛି ନା କିଛି ସୁରାଗ ପାଇବ କ୍ରାଇମବ୍ରାଞ୍ଚ, କାହିଁକିନା ଗୋଟିଏ ଗୋଟିଏ ଲୋକକୁ 2 ଘଣ୍ଟାରୁ ଅଧିକ ସମୟ ପ୍ରଚାର ଉଚ୍ଚାର କରୁଛି। ଯେଉଁ ନାମଙ୍କ ନାଁ ଯାହା ଯାହା ନାମରେ ଅଭିଯୋଗ ଆସୁଥିଲା, ଯାହା ଯାହା ନାଁ ଉଠୁଥିଲା ମଧ୍ୟ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଡାକି ପ୍ରତଦନ୍ତ କରୁଛି। ଗତକାଲି ମମତା ପଣ୍ଡା, ଯିଏ ଗୁରୁଆଣ୍ଡି ଥାନା ଓଆଇସି, ଆମ୍ବୁଲାନ୍ସ ଅଟକାଇବା କଥା କୁହାଯାଉ କିମ୍ବା ମେଡିକାଲରେ ଉପସ୍ଥିତ କଥା କୁହାଯାଉ, ଯେଉଁ ଭାବରେ ସେ ଆସିଥିଲେ, କାହା ନିର୍ଦ୍ଦେଶରେ ଆସିଥିଲେ ମେଡିକାଲ ପରିସରକୁ, ତାପରେ ଆମ୍ବୁଲାନ୍ସ ଅଟକାଇଥିଲେ କ'ଣ ପାଇଁ, ବିଦ୍ୟାଭାରତୀ ପଣ୍ଡାଙ୍କ ଦୂର ସମ୍ପର୍କୀୟ କଥା ମଧ୍ୟ ଉଠିଥିଲା, ଯାହା ତାଙ୍କେ ଅଭିଯୋଗ କରୁଥିଲେ, ଅଭିରାମ ମହାପାତ୍ର, ସମୀରଞ୍ଜନ ମହାପାତ୍ରଙ୍କ ବାପା ଯେଉଁଭଳି ଭାବେ ଅଭିଯୋଗ କରୁଥିଲେ, ସେହି ଅଭିଯୋଗ ଆଧାରରେ ହିଁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ତନ୍ନତନ୍ନ କରି ତଦନ୍ତ କରୁଛି। ଡାକ୍ତରଙ୍କ ମତ, ଯଦି ଡାକ୍ତରଙ୍କ ଜେରା କରିବା ସମୟରେ ଡାକ୍ତର ଗୋଟେ ବୟାନ ଦେଇଥିବେ, ଆପଣ ନିଶ୍ଚୟ ଶୁଣିଥିବେ ସେ ବୟାନଟାକୁ, ଡାକ୍ତର କହିଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏବଂ ମୁଁ କେବଳ ଡାକ୍ତର ହିଁ ଉପସ୍ଥିତ ଥିଲେ, ତା ଛଡ଼ା କିଏ ନଥିଲା। କିନ୍ତୁ ଗତକାଲି ଗୋଟିଏ ଭିଡ଼ିଓ ଭାଇରାଲ ହେଲା ପରେ ସେଥିରୁ ସ୍ପଷ୍ଟ ଅନୁମୟ ହେଉଛି ଡିଏଫ୍ଓ ବାବୁଙ୍କ ଚାପ ରହିଛି, ଯେଉଁଥିପାଇଁ କ୍ରାଇମ ମୃତ୍ୟୁକାଳୀନ ଜମାନବନ୍ଦୀକୁ ବୋଧେ ବଦଳାଇ ଯାଇଛି, କାହିଁକିନା ସେ ଭିଡ଼ିଓରେ ଷଷ୍ଠ ଅନୁମୟ ହେଉଛି, ଯିଏ ତହସିଲଦାର ଅଛନ୍ତି ଅଚ୍ୟୁତାନନ୍ଦ ଜାନି, ସେ କାନରେ କହୁଛନ୍ତି ଡାକ୍ତର ବାବୁଙ୍କ, ଡାକ୍ତର ବାବୁ ନିଜେ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖୁଥିଲେ। ଗୋଟିଏ ଜିନିଷ କହିବା ନିବେଦିତା, ଏଥିରେ ଜଣାପଡ଼ୁଛି ଯେଉଁମାନଙ୍କ ନାମରେ ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ବଡ଼ବଡ଼ିଆ ବାବୁମାନଙ୍କ ଚାପ ରହିଛି, ଯେଉଁ ଚାପ ଯୋଗୁଁ ପୋଲିସ ସେଥିରେ ଚେପି ତଦନ୍ତ କରୁଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଜନଗଣଙ୍କୁ 2-2 ଘଣ୍ଟାରୁ 60-70 ପ୍ରଶ୍ନ ପଚାରୁଛି ଏବଂ ସତ ଉଗାଳିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଅନ୍ୟପକ୍ଷରେ ଯଦି କହିବା, ଡିଏଫ୍ଓ ପୂର୍ବରୁ ଯେଉଁଭଳି ଭାବରେ ପୋଲିସ ଡିଏଫ୍ଓ କାର୍ଯ୍ୟାଳୟକୁ ଯାଇକି ଯେଉଁଭଳିଆ ଜେରା କରିଥିଲା ଏବଂ କଡ଼ା ସୁରକ୍ଷା ବଳରେ ତାଙ୍କୁ ଡିଏଫ୍ଓ କାର୍ଯ୍ୟାଳୟରୁ, ଡିଏଫ୍ଓ ତାଙ୍କ ବାସଗୃହରୁ କାର୍ଯ୍ୟାଳୟକୁ ଧରିକି ଅଣାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳରେ ହିଁ ତାଙ୍କୁ ନିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ସେହି ସମୟରେ ମଧ୍ୟ ଡିଏଫ୍ଓ ଦେଇନଥିଲେ, କାରଣ ସେ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ସମୟରେ ଏସ୍ଏଫ୍ ସମୀରଞ୍ଜନ ମହାପାତ୍ରଙ୍କ ବାପା ମା' ଅଭିଯୋଗ କରିବା ପରେ, ବାପା ଅଭିଯୋଗ କରିବା ପରେ ପୋଲିସ ଏଫ୍ଆଇଆର୍ ରୁଜୁ ହେବା ପରେ ସେ ଗୋଟେ ବୟାନ ଦେଇଥିଲେ ଯେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ ସମସ୍ତ ପ୍ରକାର ଜିତେନ୍ଦ୍ର ଅପେକ୍ଷା ଯେ କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ସାମ୍ନା କରୁଛି ତା ଉପରେ ନଜର ରହିବ ଏବଂ ୟାରି ମଧ୍ୟରେ କେତେ ଶୀଘ୍ର ସ୍ପଷ୍ଟ ହୋଇପାରିବ ଯେ ଏସ୍ସିଏଫ୍ ସୋମରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ହତ୍ୟା, ଆତ୍ମହତ୍ୟା ନା ଏକ କେବଳ ଦୁର୍ଘଟଣା, ତା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାରିକ, ଆମ ଗଜପତି ରିପୋର୍ଟର, ଆମକୁ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ପୁରା ଲାଇଭ ମାଧ୍ୟମରେ।